2000-2001 ପ୍ରତି ହେକ୍ଟରରେ ଆମେ 1041 କିଲୋ ଚାଉଳ ଉତ୍ପାଦନ କରୁଥିଲେ, ବର୍ତ୍ତମାନ ସେ ସଂଖ୍ୟା 2936 ଟନ୍ରେ ପହଞ୍ଚିଛି। ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମରେ 40-60% ସବସିଡ଼ି ଓଡ଼ିଶା ସରକାର ଦେଉଛନ୍ତି ଯାନ୍ତ୍ରିକରଣ ପାଇଁ, ଏବଂ ଯେଉଁଠି ମହିଳାମାନଙ୍କର ସେଲ୍ଫ ହେଲ୍ପ ଗ୍ରୁପ୍ ଅଛି ସେଥିରେ 75% ପର୍ଯ୍ୟନ୍ତ ସବସିଡ଼ି ଦିଆଯାଉଛି। ଆପଣମାନେ ଜାଣିଥିବେ ଯେ ବିଶ୍ୱରେ ଆଜି ଖାଦ୍ୟ ସୁରକ୍ଷା ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଭାବରେ ଆମ ସାମ୍ନାରେ ଉପସ୍ଥିତ ହୋଇଛି। କିଛି ବର୍ଷ ତଳେ ଆପଣମାନଙ୍କୁ ମନେଥିବ ଯେ ଆଫ୍ରିକାରେ ଖାଦ୍ୟର ବହୁତ ସମସ୍ୟା ହୋଇଥିଲା। ଦେଢ଼ ବର୍ଷ ତଳେ ଯେତେବେଳେ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେଲା ସେତେବେଳେ ଗହମ ସପ୍ଲାଇ ନେଇକି ଆଫ୍ରିକାକୁ ଏବଂ ୟୁରୋପ ପାଇଁ ଅନେକ ପ୍ରଶ୍ନ ଆସିଥିଲା। ତେଣୁ ଆମ ସାମ୍ନାରେ ସବୁବେଳେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଖାଦ୍ୟ ସୁରକ୍ଷା ଆଗାମୀ 50-100 ବର୍ଷ ପାଇଁ କିଭଳି ରଖିପାରିବା, ଏବଂ ଖାଦ୍ୟ ସୁରକ୍ଷା ପାଇଁ ସବୁଠୁ ଜରୁରୀ ହେଲା ଯେ କୃଷିର କେମିତି ଉନ୍ନତି କରିବା, ଏବଂ କୃଷକମାନଙ୍କର, କୃଷକ ପରିବାରଙ୍କୁ, କୃଷକ ଭାଇ ଭଉଣୀମାନଙ୍କର କିଭଳି ଉନ୍ନତି କରିବା, ମାଟିର କଣ୍ଡିସନ କେମିତି ଠିକ୍ ଭାବେ ରଖିବା, ଜଳସେଚନ କିଭଳି ବଢ଼ିବ, ଗୋଦାମ ଶୀତଳ ଭଣ୍ଡାର କିଭଳି ହେବ, ଚାଷୀ ଭାଇମାନେ ଯେଉଁ ଫସଲ ଉପଜାଉଛନ୍ତି ସେଥିପାଇଁ ଉପଯୁକ୍ତ ମୂଲ୍ୟ କେମିତି ପାଇବେ, ଏହିସବୁ ପ୍ରଶ୍ନ ଅଛି। ଆପଣମାନଙ୍କର ମନେଥିବ ଆମର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀ କହିଥିଲେ ଜୟ ଯବାନ ଜୟ କିଷାନ, କିନ୍ତୁ ଏ ଜୟ କିଷାନର ଯେଉଁ ମହାତ୍ମ୍ୟ ଥିଲା ତାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାକାର କରିବା ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ଏହି ସବୁ ଯୋଜନା ବିଷୟରେ ଏବଂ ତା'ର ପରିଣାମ ଏବଂ ଫଳ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ସେ କଥା କହିବା ଆଗରୁ ପ୍ରଥମ କଥା କହିବାକୁ ଚାହୁଁଛି ଯେ ଆମକୁ ବୁଝିବାର ଅଛି ଓଡ଼ିଶା ପାଇଁ କୃଷିର ମହତ୍ତ୍ୱ କ'ଣ। ଆପଣମାନେ ଜାଣନ୍ତି ଯେ ଓଡ଼ିଶାରେ 1,55,000 ହେକ୍ଟର ପୁରା ଭୂକ୍ଷେତ୍ର ଓଡ଼ିଶାର, ତା ଭିତରୁ 61,00,000 ଏକର ବର୍ତ୍ତମାନ କୃଷି ଅଧୀନରେ ଅଛି, ଯେଉଁଟା ହାରାହାରି 39.5% ହେଉଛି ଓଡ଼ିଶାର। ଓଡ଼ିଶା ମଧ୍ୟରେ ଯେତେ ଲୋକ କାମ କରୁଛନ୍ତି ଆଜି ତା'ର 45% ଲୋକ କୃଷି ସହିତ କୌଣସି କାର୍ଯ୍ୟ କରୁଛନ୍ତି, ଯୋଡ଼ି ହୋଇଛନ୍ତି, ଏବଂ ଗ୍ରାମୀଣ ଏରିଆରେ ଏହାର ସଂଖ୍ୟା ହେଉଛି 55%। ଯେତେ ଲୋକ ଗ୍ରାମୀଣ ଏରିଆରେ କାମ କରୁଛନ୍ତି 55% ହେଉଛନ୍ତି କୃଷିରେ। ଆପଣମାନେ ଜାଣିଥିବେ ଯେ ଆମର ଅନେକ ଅଛନ୍ତି ଯେଉଁମାନେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଅଛନ୍ତି, ଯାହାଙ୍କୁ ସ୍ମଲ୍ ଏବଂ ମାର୍ଜିନାଲ୍ ଫାର୍ମର କୁହାଯାଏ। ଯେତେ ଲୋକ କୃଷିରେ ଯୋଡ଼ି ହୋଇଛନ୍ତି ଓଡ଼ିଶାରେ ତାଙ୍କର 93% ହେଉଛନ୍ତି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଲା ଯେ ଓଡ଼ିଶାରେ 22.5% କୃଷିର ଅବଦାନ ରହିଛି। ଓଡ଼ିଶାର ରାଜ୍ୟ ଯେଉଁ ମୂଲ୍ୟ ଅବଦାନ ଅଛି ଯାହାକୁ ଗ୍ରସ୍ ଷ୍ଟେଟ୍ ଭାଲ୍ୟୁ ଆଡ଼େଡ଼୍ କୁହାଯାଏ, ତା'ର 22.5% ହେଉଛି କୃଷିରୁ। ଏସବୁ କହିବାର ଅର୍ଥ ହେଲା ଯେ ପ୍ରଥମେ ଏତେ ଯେଉଁ ଆମର ଜମି ଅଛି ଚାଷରେ ସେ ଉତ୍ପାଦକତା ଓଡ଼ିଶାର ଅର୍ଥନୀତି ପାଇଁ ଜରୁରୀ। ଦ୍ୱିତୀୟ ହେଲା ଏତେ ଲୋକ 45% ଏବଂ 55% ଯେଉଁ ଅଛନ୍ତି କାମ କରୁଛନ୍ତି କୃଷିରେ, ସେମାନଙ୍କ ଆୟ ନିର୍ଭର କରୁଛି କୃଷି ଉପରେ, ଏବଂ ଆମ ରାଜ୍ୟର ଅର୍ଥନୀତି ମଧ୍ୟ ତା ଉପରେ ନିର୍ଭର କରୁଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ ନିଜର ଦୃଷ୍ଟିରେ ରଖି ଯେ ଆମର ଚାଷୀ ଭାଇ ଭଉଣୀମାନେ ଯେଉଁ କଠିନ ପରିଶ୍ରମ କରୁଛନ୍ତି ଜମିମାନଙ୍କରେ, କେତେବେଳେ ଜଳବାୟୁ ପରିବର୍ତ୍ତନ ହେଉଛି, ଝଡ଼ ତୋଫାନ ଆସୁଛି, ଏସବୁ ପରିସ୍ଥିତି ଦେଖି କ'ଣ କରାଯାଇପାରିବ ସେଥିପାଇଁ ଅନେକ ଚିନ୍ତା କରି ଅନେକ ଯୋଜନା କରିଛନ୍ତି। ପ୍ରଥମେ ମୁଁ ଫଳାଫଳର ଆପଣମାନଙ୍କ ସାମ୍ନାରେ କିଛି ଚିତ୍ର ରଖିବି ଯେ ଯେଉଁ କାର୍ଯ୍ୟ ହୋଇଛି ତା'ର ଫଳାଫଳ କ'ଣ ହୋଇଛି, ତା'ପରେ କହିବି ଏଇଟା କେମିତି କରାଯାଇଥିଲା। ଆପଣମାନେ ଯେ 2000-2001 ଯିବେ ସେ ସମୟରେ ଓଡ଼ିଶାର ଶସ୍ୟ ଉତ୍ପାଦନ 55,00,000 ଟନ୍ ଥିଲା, କିଛି ଦଶମିକ ମୁଁ ଛାଡ଼ି ଦେଉଛି, 55,00,000 ଟନ୍ ଥିଲା, କିନ୍ତୁ ଏଇଟା 22-23 1,41,000 ଟନ୍ରେ ପହଞ୍ଚି ପାରିଛି, 2.5 ଗୁଣ ବୃଦ୍ଧି ହୋଇଛି। ନା ଏଇ ଯେଉଁ 2.5 ଗୁଣ ବୃଦ୍ଧି ହୋଇଛି ଉତ୍ପାଦକରେ ଆମର ଯେଉଁ ଶସ୍ୟ ଉତ୍ପାଦନରେ, ଏହାର ଲାଭ ଆମ ଚାଷୀ ଭାଇମାନଙ୍କୁ ଯାଉଛି। ଆମେ 2000-2001 ଯଦି ଦେଖିବା ସେ ସମୟରେ ଓଡ଼ିଶା ଶସ୍ୟରେ କମ୍ ଥିଲା ଆମ ପାଖରେ, ଆମର ଯେଉଁ ଥିଲା ଆବଶ୍ୟକତା ତା'ଠୁ ଆମେ କମ୍ ଉତ୍ପାଦନ କରୁଥିଲେ। ତେଣୁ ଓଡ଼ିଶା ନିର୍ଭର କରୁଥିଲା ଅନ୍ୟ ରାଜ୍ୟମାନଙ୍କଠୁ, ଓଡ଼ିଶାରେ ଟ୍ରେନ୍ରେ ଆସିଲେ ଆମର ଯେଉଁ ରାସନ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ରେ ଚାଉଳ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ବିଗତ କେତେ ବର୍ଷ ହେଲା ଓଡ଼ିଶା ଯେହେତୁ ଅତିରିକ୍ତ ଉତ୍ପାଦନ କରୁଛି, ଆମେମାନେ ଅନ୍ୟ ରାଜ୍ୟମାନଙ୍କୁ ଦେଇପାରୁଛେ, ଏବଂ ଫୁଡ୍ କର୍ପୋରେସନ ଇଣ୍ଡିଆର ଯେଉଁ ବିଭିନ୍ନ ରାଜ୍ୟମାନେ ଦେଉଛନ୍ତି ଚାଉଳ, ଆମର ସ୍ଥାନ ବର୍ତ୍ତମାନ 4ର୍ଥ ଭାରତବର୍ଷରେ ଅଛି। ଏଇଟା ଗୋଟିଏ ଅଭୂତପୂର୍ବ ପରିବର୍ତ୍ତନ ରୂପାନ୍ତରୀକରଣ ହୋଇପାରିଛି ଓଡ଼ିଶାରେ କୃଷିରେ, ଯେହେତୁ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାର ଯେଉଁ ସବୁ ପଦକ୍ଷେପ ନେଇଛନ୍ତି ତା'ର ଫଳ। ଦ୍ୱିତୀୟ ହେଲା ଯେ ଚାଉଳର ଯେଉଁ ଉତ୍ପାଦକତା ଥିଲା 2000-2001 ପ୍ରତି ହେକ୍ଟରରେ ଆମେ 1,041 କିଲୋ ଚାଉଳ ଉତ୍ପାଦନ କରୁଥିଲେ,
ବର୍ତ୍ତମାନ ସେ ସଂଖ୍ୟା 2936 ଟନ୍ରେ ପହଞ୍ଚିଛି। 1041ରୁ 2936 ଟନ୍ ପର୍ ହେକ୍ଟର। ଏଥିରୁ ଜାଣିବେ ଉତ୍ପାଦକତାରେ କେତେ ପ୍ରଗତି ହୋଇଛି ଏବଂ ସେଥିମଧ୍ୟ ବିଭିନ୍ନ କାର୍ଯ୍ୟ ଯେଉଁ ସରକାର କରିଛନ୍ତି ସେଥିପାଇଁ ଏହାର ଇଏ ଫଳ ଆସିପାରିଛି। ଯଦି ଆପଣମାନେ ପରିବା କ୍ଷେତ୍ରରେ ଦେଖିବେ, ପରିବା ସାଧାରଣ ଲୋକମାନେ ଅଧିକାଂଶ ଖାଆନ୍ତି, ପରିବାର ଉତ୍ପାଦକତା ବହୁତ ଆବଶ୍ୟକତା ଥାଏ। 2000-2001ରେ ଆମେ 3300,000 ଟନ୍ ପରିବା ଏଠି ପ୍ରଡ୍ୟୁସ୍ କରୁଥିଲେ। ବର୍ତ୍ତମାନ ଓଡ଼ିଶାରେ ଆମେମାନେ 98,00,000 ଟନ୍ ପ୍ରଡ୍ୟୁସ୍ କରିଛେ, 3 ଗୁଣ ବଢ଼ିପାରିଛି ଆମର ଏ ଯେଉଁ ଉତ୍ପାଦକତା। ସେଭଳି ଆପଣମାନେ ଦେଖିବେ ଯେ ଯାନ୍ତ୍ରିକରଣ, ଯେଉଁ ଆମର କୃଷି କ୍ଷେତ୍ରରେ ଯାନ୍ତ୍ରିକରଣ, ତାହା ମଧ୍ୟ ବହୁତ ବଢ଼ିଛି। 2023ରେ ଆପଣମାନଙ୍କୁ ଖୁସି ହେବ ଜାଣିକରି ଯେ ଓଡ଼ିଶାରେ ସବୁଠୁ ଅଧିକ ଟ୍ରାକ୍ଟର ବିକ୍ରି ହୋଇଛି। ସେଥିପାଇଁ ମଧ୍ୟ ସରକାରଙ୍କର ଯୋଜନା ଅଛି, ମୁଁ ସେ ବିଷୟରେ କହିବି ନା। ଯେତେ ଯାନ୍ତ୍ରିକରଣ ହେଉଛି ତା'ର ଗୁରୁତ୍ୱ ଏଇଟା ଯେ ଆମ ଚାଷୀ ଭାଇ ଭଉଣୀମାନେ କଠିନ ପରିଶ୍ରମ କରିବାକୁ ପଡ଼େ ଯେତେବେଳେ ନିଜେ ହାତରେ କରନ୍ତି। ଯାନ୍ତ୍ରିକରଣରେ ବିଶ୍ୱରେ ଉତ୍ପାଦକତା ବହୁତ ବଢ଼ିପାରିଛି, ଲୋକମାନଙ୍କ ପାଇଁ ଯେଉଁ କଠିନ ପରିଶ୍ରମ କରିବାକୁ ପଡ଼େ ସେଇଟା କମେ। ତେଣୁ ଓଡ଼ିଶାରେ ଏଇ ଯେଉଁ ଯାନ୍ତ୍ରିକରଣ ବଢ଼ିଛି ସେଇଟା ମଧ୍ୟ ଆମ ପାଇଁ ବହୁତ ମୂଲ୍ୟବାନ ହୋଇପାରିଛି। ସେଭଳି ଆମମାନଙ୍କର ବହୁତ ବର୍ଷ ପର୍ଯ୍ୟନ୍ତ ଚାଉଳ ଏବଂ ଧାନ ଉପରେ ଯେଉଁ ଆମେମାନେ ନିର୍ଭର କରୁଥିଲେ, ତା ବ୍ୟତିରିକ ବର୍ତ୍ତମାନ ବିଭିନ୍ନ ଶସ୍ୟ ବିବିଧକରଣ କରାଯାଇପାରିଛି, ଅନ୍ୟାନ୍ୟ ଶସ୍ୟ, ଯେଭଳିକି ଆପଣମାନେ ମିଲେଟ୍ ମିଶନ ବିଷୟରେ ଶୁଣିଛନ୍ତି। ଓଡ଼ିଶାର ମିଲେଟ୍ ମିଶନ ଆଜି ପୃଥିବୀରେ ଗୋଟିଏ ଉଦାହରଣ ସୃଷ୍ଟି କରିଛି। ଆମମାନଙ୍କର ଏ ମିଲେଟ୍ ମିଶନ ବହୁତ ସକ୍ସେସଫୁଲ୍ ହୋଇପାରିଛି। ଆମେମାନେ ପ୍ରଥମ ରାଜ୍ୟ ଓଡ଼ିଶା ଭାରତ ମଧ୍ୟରେ ଯିଏ ମିଲେଟ୍କୁ ମିନିମମ୍ ସପୋର୍ଟ ପ୍ରାଇସ୍ ଦେଇ ପ୍ରୋକ୍ୟୋର୍ କରିବାରେ ସଫଳ ହୋଇପାରିଛନ୍ତି। ଏବଂ ଆମେ ଆମର ଯେଉଁ ରାସନ କାର୍ଡ଼ ହୋଲ୍ଡର୍ମାନେ ଅଛନ୍ତି, ହାରାହାରି 1,03,00,000 ରାସନ କାର୍ଡ଼ ହୋଲ୍ଡର୍ମାନଙ୍କୁ ଗୋଟିଏ ଟଙ୍କାରେ ରାଗି ସପ୍ଲାଏ କରିବାରେ ଆମେମାନେ ସକ୍ଷମ ହୋଇଛୁ। ବର୍ତ୍ତମାନ 177 ବ୍ଲକ୍ରେ, 30 ଡିଷ୍ଟ୍ରିକ୍ଟରେ, 177 ବ୍ଲକ୍ରେ ଏ ମିଲେଟ୍ ମିଶନର ଏବଂ ରାଗିର ବହୁତ କାର୍ଯ୍ୟକ୍ରମ ଚାଲିଛି, ଆକୁ ଆଗେ ମଧ୍ୟ ବଢ଼େଇ ନେବା। ଏଥିପାଇଁ ନୀତି ଆୟୋଗ ତରଫରୁ ଓଡ଼ିଶାକୁ ସମ୍ମାନିତ କରାଯାଇଛି। ଓଡ଼ିଶା ସରକାର 10 ନଭେମ୍ବରକୁ ମାଣ୍ଡିଆ ଦିବସ ବା ମିଲେଟ୍ ଡେ ହିସାବରେ ସେଲିବ୍ରେଟ୍ କରୁଛନ୍ତି। ଇଣ୍ଡିଆନ୍ କାଉନସିଲ୍ ଅଫ୍ ଏଗ୍ରିକଲଚରାଲ ରିସର୍ଚ୍ଚ ଏବଂ ଫୁଡ୍ ଆଣ୍ଡ ଏଗ୍ରିକଲଚରାଲ ଅର୍ଗାନାଇଜେସନ୍ ମଧ୍ୟ ଆମମାନଙ୍କୁ ଏଥିପାଇଁ ପୁରସ୍କାର ଦେଇଛି। ଏବଂ କୃଷି କର୍ମଣ ପୁରସ୍କାର, ଯେଉଁଟା ଶସ୍ୟ ଅଧିକା ଉତ୍ପାଦନ କରିବା ପାଇଁ ଦିଆଯାଏ, ସେଇଟା ଓଡ଼ିଶା ରାଜ୍ୟ 5 ବର୍ଷ 2012-2017 ପର୍ଯ୍ୟନ୍ତ 5 ଥର ଆମେମାନେ ଜିତିପାରିଛେ। ନା ପ୍ରଶ୍ନ ହେଉଛି ଯେ ଏସବୁ ଏତେ ସଫଳତା ଯେତେବେଳେ ଆମେ ପ୍ରାପ୍ତ କରିଛେ, ଏ ସଫଳତା କେଉଁ କାରଣରୁ ଆସିପାରିଛି? ପ୍ରଥମ ହେଲା ଓଡ଼ିଶା ସରକାରଙ୍କର ଯେଉଁ ବର୍ତ୍ତମାନ ଫୋକସ୍ ରହିଛି ଯାନ୍ତ୍ରିକରଣ ଉପରେ, ଆପଣମାନଙ୍କୁ କହିଲି। ଏଥିରେ ପ୍ରାୟ 900 କୋଟି ଟଙ୍କାର ବିଭିନ୍ନ ପ୍ରକାର ଯନ୍ତ୍ର ଚାଷୀମାନଙ୍କ ପାଇଁ ଉପଲବ୍ଧ କରାଯାଇଛି। ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମରେ 40-60% ସବସିଡ଼ି ଓଡ଼ିଶା ସରକାର ଦେଉଛନ୍ତି ଯାନ୍ତ୍ରିକରଣ ପାଇଁ। ଏବଂ ଯେଉଁଠି ମହିଳାମାନଙ୍କର ସେଲ୍ଫ ହେଲ୍ପ ଗ୍ରୁପ୍ ଅଛି, ସେଥିରେ 75% ପର୍ଯ୍ୟନ୍ତ ସବସିଡ଼ି ଦିଆଯାଉଛି। ଯାନ୍ତ୍ରିକରଣର ବହୁତ ଉପାଦେୟତା ଏଥିରେ ଅଛି। ଦ୍ୱିତୀୟ ହେଲା ଆପଣମାନଙ୍କୁ କାଳିଆ ପ୍ରୋଗ୍ରାମ, ଯେଉଁ ଯାହା ବିଷୟରେ ଆପଣମାନେ ଜାଣିଥିବେ, କାଳିଆ ପ୍ରୋଗ୍ରାମର 2 ଭାଗ ଅଛି। ପ୍ରଥମ ଭାଗଟି ହେଉଛି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମର ଯାହା କୁହାଯାଇଛି, ତାଙ୍କୁ ରବି ଏବଂ ଖରିଫ 2 ସିଜନ୍ରେ 2,000-2,000 ଟଙ୍କା ମିଳୁଛି। ଏ ଯୋଜନା ଆମର 2018ରୁ ଚାଲିଛି। ହାରାହାରି 11,600 କୋଟି ଟଙ୍କା କାଳିଆ ଯୋଜନାରେ ବର୍ତ୍ତମାନ ଯାଏ ଖର୍ଚ୍ଚ କରିଛେ ଆମେ। ଯେଉଁ କ୍ଷୁଦ୍ର ନାମମାତ୍ର ଚାଷୀ, ହାରାହାରି 43,00,000ରୁ ଅଧିକ ସେମାନଙ୍କୁ ଏଥିରେ ମିଳିଛି ସୁବିଧା। ଏବଂ ଯେଉଁମାନେ ଜମିହୀନ ପରିବାର ଅଛନ୍ତି, ସେମାନଙ୍କ ମଧ୍ୟରୁ 18,00,000 ଲୋକଙ୍କୁ ଏ ସୁବିଧା ମିଳିଛି। ସେମାନଙ୍କୁ 12,500 ଟଙ୍କା 3ଟା କିସ୍ତିରେ ଆମେମାନେ ଦେଉଛେ ସରକାରଙ୍କ ତରଫରୁ। ଏବଂ କାଳିଆରେ ଗୋଟିଏ ମେଧାବୃତ୍ତି, ଯେଉଁ ସ୍କଲାରସିପ୍ ସ୍କିମ୍ ମଧ୍ୟ ଅଛି, ସେଥିରେ ହାରାହାରି 1624 ପିଲା 4,03,90,00,000, ମୁଁ ଯଦି ଠିକ୍ ଭାବେ ମନେ ରଖିଥାଏ ସେ ନମ୍ବରଟା, ସେମାନଙ୍କୁ ଏ ସ୍କଲାରସିପ୍ ବା ବୃତ୍ତି ମଧ୍ୟ ମିଳିଛି। କାଳିଆ ଯୋଜନା ଭାରତବର୍ଷରେ ଏଭଳି ପ୍ରଥମ ଯୋଜନା ଯେଉଁଥିରେ ବେସିକ୍ ଇନକମ୍, ଯେଉଁ ଚାଷୀମାନଙ୍କ ପାଇଁ ଗୋଟିଏ ବେସ୍ ଲେଭେଲର ଇନକମ୍, ସେ ଯେଉଁ ଯୋଜନା ଅଛି, ଏଇଟା ଓଡ଼ିଶା ଭାରତବର୍ଷରେ ଅନ୍ୟ କୌଣସି ରାଜ୍ୟ କରିନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଜାଣନ୍ତି ସବୁବେଳେ ଯେ ଚାଷୀ ଭାଇମାନେ କେତେବେଳେ ଜଳବାୟୁ ପାଇଁ, କେତେବେଳେ ତୋଫାନ ପାଇଁ, କେତେବେଳେ କୌଣସି ପୋକ ଲାଗିଗଲେ, ତେଣୁ ଶସ୍ୟ ଯେତେବେଳେ ଖରାପ ହୋଇଯାଉଛି, ତାଙ୍କ ପାଇଁ କୌଣସି ମିନିମମ୍ ସାହାଯ୍ୟ ରହିବା ଦରକାର। କାଳିଆ ଯୋଜନା ଦେୟ ଆଜି ପର୍ଯ୍ୟନ୍ତ ଅନେକ ସଫଳତା
ପାଇପାରିଛି ଏବଂ ଆପଣମାନେ ପଢ଼ିଥିବେ ଯେ ରାଜ୍ୟ କ୍ୟାବିନେଟ୍ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ଯୋଜନାର ଅବଧି ଆଉ 3 ବର୍ଷ ପାଇଁ ବଢ଼େଇଛନ୍ତି, ଯେଉଁଟା 26-27 ପର୍ଯ୍ୟନ୍ତ ଲାଗୁ ହେବ। ୟା ବ୍ୟତିରେକେ ଦେରା ବହୁତ ଗୁଡ଼ିଏ ଏଭଳି ଆମର ଅଛି ଯୋଜନା।